ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ଓଡ଼ିଆ ବ୍ୟୁଟି ଆଣ୍ଡ ଲାଇଫଷ୍ଟାଇଲକୁ। ତ ଫ୍ରେଣ୍ଡ, ସକାଳୁ ସକାଳୁ ମୋ ଭଏସ୍ଟା ଆପଣମାନଙ୍କୁ ବହୁତ ଅଡ଼୍ ସବୁଥିବ, ନିଦରୁ ଉଠିଲେ ଯେମିତି ଲାଗେ ସେମିତି। ତ ମୁଁ ବ୍ରଶ୍ ଫ୍ରଶ୍ କରିକି ଘର ସଫା କରିଦେଇଛି। ଘର ସଫା ମାନେ ଆଜି ମୁଁ ଆଉ ଭାକ୍ୟୁମ୍ କ୍ଲିନିଂ କରିନି, ଜଷ୍ଟ ଉପରୁ ଉପରୁ ଏମିତି ଜଷ୍ଟ ଟିକେ ଝାଡ଼ୁ ବି ଗୋଟେ ରଖିଛି, ସେ ଝାଡ଼ୁରେ ଜଷ୍ଟ ଟିକେ ଟିକେ ସଫା କରିଦେଇଛି। ଆଉ ଚା ବନେଇକି ଆଣିଛି, ଚା ତ ଦେଖିଲେ ଆପଣମାନେ, ମୁଁ ହଳଦି ପକେଇକି ଚା ପିଏ। ତ ଚା ପିଇବି, ତାପରେ ପୁଣି ରୋଷେଇ ଜଲ୍ଦି ଜଲ୍ଦି କରିବାର ଅଛି, ସେ ଅଫିସ୍କୁ ନେଇକି ଯିବେ। ତ ମୁଁ ଆପଣମାନଙ୍କ ସହିତ ଏବେ ବେଶୀ କଥା ହେଉନି, ମୁଁ ରୋଷେଇ ସାରିଲା ପରେ ଆପଣମାନଙ୍କ ସହିତ ଭଲସେ କଥା ହେବି। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି ତାକୁ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଆଉ ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ରୋଷେଇ କରୁଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ବୁଟ ଡାଲି ଆଳୁ ତରକାରୀ କରିବି, କଖାରୁ ବୁଟ ଡାଲି ତରକାରୀ କରିବି, ମୁଁ ଆପଣମାନଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ପରିବା ଗୁଡ଼ାକ କାଟି ନେଉଛି। ପରିବା ମାନେ ତ ବେଶୀ କିଛି ପରିବା ନାହିଁ, ଖାଲି କଖାରୁ କାଟିବି, ଛୋଟ କଖାରୁ। ଏଇଟା ଡାଲମା ପାଇଁ ଆଣିଥିଲି, ତ ରହିଲେ ଖରାପ ହୋଇଯିବ ବୋଲି ହିଁ ମୁଁ ବୁଟ ଡାଲି ମାନେ ସେଇ କଖାରୁ ବୁଟ ଡାଲି ତରକାରୀ କରିଦେବି ଆଜି। ସେଇଟା ପୁରୀ ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ, କିନ୍ତୁ ଭାବିଲି କରିଦେବା, ଆଉ ରୁଟି ସହିତ ବି ତ ଖାଇଲେ ଭଲ ଲାଗିବ। ମସଲା ପାଇଁ ମୁଁ ରସୁଣ ଛଡ଼େଇ ଦେଉଛି, ରସୁଣ ବେଶୀ କୋଳା ନେଇନି, 10 ଖଣ୍ଡେ କୋଳା ନେଇଛି। ଆଉ ଗୋଟେ ଇଞ୍ଚ ଖଣ୍ଡେ ଅଦା, ଆଉ ଫାଳେ ପିଆଜ ମୁଁ ଉପମାରେ ପକେଇବି, ଆଉ ଫାଳେ ପିଆଜ ମୁଁ ଗ୍ରାଇଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଫାର୍ଷ୍ଟ ମୁଁ ବୁଟ କଖାରୁ ଆଳୁ ଆଉ ଚଣା ଡାଲିକୁ ପକେଇକି ତାକୁ 4 ସିଟି ଦେଇଦେବି। 4 ସିଟି ଦେଲା ଭିତରେ ସେଇଟା ଆରାମସେ ସିଝିଯିବ, ତାକୁ ମିଡ଼ିୟମ୍ ଫ୍ଲେମ୍ରେ ସିଟି ଦେଇଦେବି। ତାପରେ ଏବେ କ'ଣ, ଏଇଠି ଦେଖନ୍ତୁ ମୁଁ ଏବେ 2 କପ୍ ପାଣି ପକେଇ ଦେଇଛି, ଟେଷ୍ଟ ହିସାବରେ ଆପଣ ଲୁଣ ପକେଇବେ, ଆଉ 1/4 ଟେବୁଲ୍ ସ୍ପୁନ୍ ହଳଦୀ ପକେଇ ଦେଇଛି। ତ ଏଇଟା ସିଝିଲା ଭିତରେ ମୁଁ ଏବେ ଯାଉଛି ସାଇଡ଼୍ ବାଇ ସାଇଡ଼୍ ଉପମା ବି କରିଦେବି। ତ ଉପମା ପାଇଁ ଫାର୍ଷ୍ଟ ମୁଁ ଗୋଟେ ପ୍ୟାନ୍ ନେଇଛି, ଆଉ ଏଥିରେ ଟିକେ ନାକୁ ତେଲ ପକେଇଛି, 1/2 ଟେବୁଲ୍ ସ୍ପୁନ୍ ତେଲ ପକେଇଲି। ତାପରେ ଏଇଠି ମୁଁ ଏବେ ମୋର ରୋଷ୍ଟେଡ଼୍ ବାଲା ମୁଁ ଆଣେ ପ୍ରାୟ ଟାଇମ୍, ଏଇଟା ରୋଷ୍ଟେଡ଼୍ ନାହିଁ ବୋଲି ଆକୁ ଟିକେ ଜଷ୍ଟ ହାଲକା ବ୍ରାଉନ୍ କଲର୍ ଆସିଲା ପର୍ଯ୍ୟନ୍ତ ଟିକେ ଭାଜି ନେବା। ତ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ 1-2 ମିନିଟ୍ ଭିତରେ ତା କଲର୍ କେମିତି ଚେଞ୍ଜ ହୋଇଗଲାଣି। ତ ତାକୁ ଯାଉଛି ଗୋଟେ ପ୍ଲେଟ୍ରେ କାଢ଼ି ନେବି, ଆଉ ଏବେ ସେଇ ପ୍ୟାନ୍ରେ ହିଁ ଆଉ ଟିକେ ତେଲ ନେବି। ତ ତେଲ ପକେଇକି ଏଇଟା ନା ମୋ ଦେଠେଇ ସବୁବେଳେ ଯେତେବେଳେ ବି କରନ୍ତି ସେ ଟିକେ ଡାଲି ପକାନ୍ତି ଆଉ ବିରି ଟିକେ ପକାନ୍ତି, ତ ମୁଁ ମୋତେ ସେଇଟା ବହୁତ ଟେଷ୍ଟ ଲାଗେ, ସେଥିପାଇଁ ମୁଁ ବି ସେମିତି ହିଁ କରୁଛି। ଆଉ ଟିକେ ବାଦାମ ବି ପକେଇ ଦେଉଛି, ବାଦାମ ପକେଇଲେ ତା'ର ଉପମାର ଟେଷ୍ଟ ବହୁତ ବଢ଼ିଆ ଲାଗେ। ଆଉ ଏଇଟା ମୁଁ ଭୁଲି ଯାଇଥିଲି ପକେଇବା ପାଇଁ, ମ୍ରେସୁଙ୍ଗା ପତ୍ର ଯେଉଁଟାକି କରି ଲିପ୍ସ ସେଇଟା ଆଗ ପକେଇବା କଥା, କିନ୍ତୁ ମୁଁ ପରେ ପକେଇଲି। ଆଉ ଉପମାରେ ଆପଣ ସବୁବେଳେ ଟିକେ ଅଦା ପକେଇବେ, ଦେଖିବେ ତ ଟେଷ୍ଟ ବହୁତ ବଢ଼ିଆ ଆସେ, ବହୁତ ବଢ଼ିଆ ବାସ୍ନା ଲାଗେ। ଆପଣ ଯେଉଁଦିନ ମାନେ ଖାଲି ବିନା ୱିଦାଉଟ୍ ପିଆଜ ରସୁଣ ବାଲା ବି କରୁଛନ୍ତି ନା, ସେଇଦିନ ବି ଖାଲି ଅଦା ପକେଇକି ଉପମା କରିବେ, ବହୁତ ବଢ଼ିଆ ଲାଗିବ। ତ ଏବେ ଟିକେ ପିଆଜ ପକେଇ ଦେଉଛି, ପିଆଜ ପକେଇକି ତାକୁ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭାଜିଦେବି। ଭାଜି ସାରିଲା ପରେ ମୋ ପାଖରେ ଗାଜର ନଥିଲା ବୋଲି ମୁଁ ଖାଲି ଏବେ ଗ୍ରୀନ୍ ମଟର ପକେଇବି। ତ ଗ୍ରୀନ୍ ମଟର ପକେଇକି ଆଉ ଟିକେ ନାକୁ ଭାଜି ଦେଇକି ତାକୁ ଲୁଣ ଆପଣଙ୍କ ଟେଷ୍ଟ ହିସାବରେ ଲୁଣ ପକେଇଦେବେ। ଲୁଣ ପକେଇକି ତାକୁ ଟିକେ ଜଷ୍ଟ ଟିକେ ଆଉ 60 ସେକେଣ୍ଡ 1 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ମିକ୍ସ କରି ନେବେ। ଟିକେ କଲର୍ ଆସିଲା ବେଳକୁ ତାକୁ କ'ଣ କରିବେ, ପାଣି ପକେଇକି ଫୁଟେଇବା ପାଇଁ ଛାଡ଼ିଦେବେ। ମୁଁ ଏଠି 2 କପ୍ ପାଣି ପକେଇଲି, 2 କପ୍ ପାଣି ପକେଇକି ଏବେ ତାକୁ ଢାଙ୍କୁଣୀ ବନ୍ଦ କରିକି ଛାଡ଼ିଦେବି। ତ ଆପଣ ଦେଖିପାରୁଥିବେ ପାଣିଟା ବହୁତ ବଢ଼ିଆସେ ଫୁଟି ଯାଇଛି, 2 ମିନିଟ୍ ପରେ ଦେଖିବେ ଆପଣ ପାଣିଟା ବହୁତ ଭଲସେ ଫୁଟି ଯାଇଛି। ଆଉ ଦେଖନ୍ତୁ ମୋର ଏଇ ଯେଉଁ ସୁଜିଟା ମୁଁ ଏଇଥିପାଇଁ ଭାଜିନି, ଏଇଟା ମୋର ରୋଷ୍ଟେଡ଼୍ ସୁଜି ହିଁ ଥିଲା। ତ ଏବେ ସୁଜି ପକେଇବେ ତାକୁ ପୁରା ଯେମିତି ପୁରା ଗଡ଼ଗଡ଼ ଗଡ଼ଗଡ଼ ହେଇକି ଫୁଟେ, ରାଇଟ୍, ସେମିତି ପୁରା ଫୁଟିଲା ପର୍ଯ୍ୟନ୍ତ ତାକୁ ପୁରା ଭଲସେ ଗୋଳେଇବେ। ତାପରେ ତାକୁ ପୁଣି ଢାଙ୍କୁଣୀ ବନ୍ଦ କରିକି ଟିକେ ଛାଡ଼ିଦେବେ। 1 ମିନିଟ୍ ପରେ ଢାଙ୍କୁଣୀ କାଢ଼ିକି ଦେଖିବେ ଉପମା ପୁରା ବଢ଼ିଆସେ ରେଡ଼ି ହେଇଯାଇଥିବ। ତ ଫ୍ରେଣ୍ଡସ୍, 1-2 ମିନିଟ୍ ହୋଇସାରିଲାଣି, ଆପଣମାନେ ଦେଖିପାରୁଥିବେ ଉପମା ପୁରା ରେଡ଼ି ହୋଇଯାଇଛି। ତ ମୁଁ ଯାଉଛି ଏବେ, ଉପମା ରେଡ଼ି ହୋଇସାରିଲାଣି, ଏବେ ସାଇଡ଼୍ରେ ତରକାରୀ ବି କରିଦେବି, ତରକାରୀ ବି ପ୍ରୋସେସ୍ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଫ୍ରେଣ୍ଡସ୍, ତରକାରୀ କରିବା ପାଇଁ ମୁଁ ଗୋଟେ ପ୍ୟାନ୍ ନେଇଛି ଆଉ ପ୍ୟାନ୍ରେ ମୁଁ ସୋରିଷ ତେଲ ନେଉଛି, ଗୋଟେ ଟେବୁଲ୍ ସ୍ପୁନ୍ ସୋରିଷ ତେଲ ନେଇଛି। ସୋରିଷ ତେଲର ବାସ୍ନା ବହୁତ ବଢ଼ିଆ ଲାଗେ ରାଇଟ୍, ସେଥିପାଇଁ ସୋରିଷ ତେଲ ନେଇଛି। ଆଉ ଗୋଟେ ତେଜପତ୍ର ନେଇଛି, ଆଉ ମସଲା ତ ଗ୍ରାଇଣ୍ଡ କରିଦେଇଛି। ମସଲାରେ ମୁଁ ପିଆଜ, ଅଦା, ରସୁଣ, ଗୋଟେ ଟେବୁଲ୍ ସ୍ପୁନ୍ ଜିରା ଆଉ କିଛିଟା ଶୁଖିଲା ଲଙ୍କା ନେଇକି ତାକୁ ଗ୍ରାଇଣ୍ଡ କରିଦେଇଥିଲି। ତ ଏବେ ମୁଁ କ'ଣ କରୁଛି, ମସଲାରେ ଗୋଟେ ଟେବୁଲ୍ ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ଗୋଟେ ଟେବୁଲ୍ ସ୍ପୁନ୍ ଜିରା ପାଉଡ଼ର, ଗୋଟେ ଟେବୁଲ୍ ସ୍ପୁନ୍ ଧନିଆ ପାଉଡ଼ର ପକାଇକି ତାକୁ ଭଲସେ ମିକ୍ସ କରିନେବା। ତାକୁ ଟିକିଏ ମସଲାଟା କଷିବା, କଷି ସାରିଲା ପରେ କ'ଣ କରିବା, ମୁଁ ଟମାଟୋ ପକାଇଦେବା। ତ ଟମାଟୋ ମୁଁ ବେଶୀ ଟମାଟୋ ବି ଏଇଠି ନେଇନି, ଫାଳେ ଟମାଟୋ କାଟିକି ନେଇଛି। ତ ଫ୍ରେଣ୍ଡସ୍, ଟମାଟୋକୁ ଟିକିଏ କଷିବା, କଷି ସାରିଲା ପରେ ତାକୁ ଢାଙ୍କୁଣୀ କଭର କରିକି ଛାଡ଼ିଦେବା, ତାକି ଟମାଟୋଟା ଭଲସେ ସିଝିଯିବ। ତ ଏଇଠି ଦେଖିପାରୁଥିବେ ଗୋଟେ ମିନିଟ୍ ପରେ ମୁଁ ଢାଙ୍କୁଣୀ କାଢ଼ିକି ଏବେ ଦେଖୁଛି, ଟମାଟୋ ଗୁଡ଼ାକୁ ଟିକିଏ ଭଲସେ ମିକ୍ସ କରି ନେଉଛି ଭଲସେ ଆଉ ଥରେ। ତାକୁ ପୁଣି ଏଠି ମସଲା କଷି ହେଇସାରିଲାଣି, ତ ଏବେ କ'ଣ କରୁଛି, ପ୍ରେସର୍ କୁକର୍ରେ ଯେଉଁ ସିଝାଇଥିଲି ତାକୁ ଏଇଠି କାଢ଼ି ନେଉଛି, ଏବେ ପ୍ୟାନ୍ରେ ପକାଇ ଦେଉଛି। ତ ମସଲା ସହିତ ଟିକିଏ ତରକାରୀଟାକୁ ଭଲସେ ମିକ୍ସ କରିନେବା, ତାପରେ ଆପଣ ଯେତିକି ଆପଣଙ୍କ ହିସାବରେ ଆପଣ ପାଣି ପକାଇବେ। ଆପଣଙ୍କୁ ବେଶୀ ଯଦି ଝୋଳ ଝୋଳ ଟାଇପ୍ର ଦରକାର ଆପଣ ବେଶୀ ପକାଇ ପାରିବେ, ମୋତେ କମ୍ ଦରକାର, ସେ ମୁଁ ଗୋଟେ କପ୍ ହିଁ ପାଣି ପକାଇଛି। ତାପରେ ଲାଷ୍ଟରେ ଗରମ ମସଲା ପାଉଡ଼ର ଗୋଟେ ଟେବୁଲ୍ ସ୍ପୁନ୍ ଆଉ ଟିକିଏ କସୁରୀ ମେଥି ପକାଇଦେଲି, ତାକି ତା'ର ବାସ୍ନାଟା ବହୁତ ବଢ଼ିଆ ଲାଗିବ। ଆପଣଙ୍କ ପାଖରେ ଯଦି ଧନିଆ ପତ୍ର ବି ଆପଣଙ୍କ ଇଚ୍ଛା ଆପଣ ପକାଇ ପାରିବେ। ତ ଫ୍ରେଣ୍ଡସ୍, ତରକାରୀ ବି ରେଡ଼ି, ତ ଚାଲନ୍ତୁ ଏବେ ରୁଟି କରିବି। ତ ମୋର ସେତିକି ରୋଷେଇ ସରିଲା, ଏବେ ଯାଉଛି ରୁଟି କରିଦେବି। ରୁଟି କରିସାରିଲା ପରେ ଆପଣ ଦେଖିପାରୁଥିବେ ଆମ ସାର୍ କରୁଛନ୍ତି, ସେ ପୂଜା କରୁଛନ୍ତି, ସେ ପୂଜା କରିକି ଖାଇକି ବାହାରିବେ, ମୁଁ ବି ସେତେବେଳେ ଜଳଖିଆ ଖାଇଦେବି। ଯାଉଛି ଏବେ ରୁଟି କରିଦେବି, ରୁଟି କଲା ପରେ ଜଳଖିଆ ଖାଇବି। ତ ରୁଟି ପାଇଁ ନା ମୁଁ କାଲିଠୁ ହିଁ ଅଟା ଦଳା ମୋର ଥିଲା, ତ ମୁଁ ଏକାଥରେ ବେଶୀ ଅଟା ଦଳିଦିଏ, କିଏ ସବୁଦିନ ଦଳିବ କହିକି ଆଟଲିଷ୍ଟ ଦୁଇ ଦିନ ପାଇଁ ତ ମୁଁ ଅଟା ଦଳିଦିଏ। ତ ରୁଟିକୁ ଯେତେବେଳେ ଆପଣମାନେ ବେଲୁଛନ୍ତି ନା, ଏମିତି ରାଉଣ୍ଡ କରିକି ହାତକୁ ଏମିତି ଆଣ୍ଟି କ୍ଲକ୍ ୱାଇଜ୍ କରିକି ଆପଣ ଯେତେବେଳେ ରୁଟିକୁ ବେଲିବେ ଆପଣ ଦେଖିବେ ସେଇଟା ଗୋଲ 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 ହେଉଥିବ। ଏଇଟା ଆକ୍ଚୁଆଲି ମୋ ଭଉଣୀ ପାଇଁ ଟିପ୍ସ, ତାକୁ ମୁଁ ଶିଖାଉଛି ଏଇ ଥ୍ରୁରୁ। ଆପଣମାନଙ୍କର ଯଦି ଶିଖିବା ଦରକାର ଆପଣମାନେ ବି ଶିଖିପାରିବେ। ତ ଏବେ ତାୱା ଗରମ ହେଲା ପରେ ମୁଁ ରୁଟି ପକାଉଛି। ରୁଟିଟା ନା ଯେତେବେଳେ ଆପଣ କରୁଛନ୍ତି, ମୁଁ ନା ଗୋଟେ କ'ଣ କରେ, ଗୋଟେ ଟିସ୍ୟୁ ପେପର୍କୁ ଇଏ କରିକି, ନହେଲେ ଆପଣ ଗୋଟେ ପତଳା କପଡ଼ା ବି ହେଉ ଆପଣ ତାକୁ ନା ଯଦି ପ୍ରେସ୍ କରିକି ସାଇଡ଼୍ଗୁଡ଼ାକୁ ଟିକିଏ ଏମିତି ମଡ଼େଇ ମଡ଼େଇ ଦେବେ, ତାକି ସାଇଡ଼୍ଗୁଡ଼ାକ ଯେଉଁ କଞ୍ଚା ରୁହେ ନା ସେଇଟା ଆଉ କଞ୍ଚା ରହିବନି। ତ ମୋର ଦେଖନ୍ତୁ ଗୋଟେ ପଟ ସାଇଡ଼୍ ଟିକିଏ ଫୁଲି ଆସିଲାଣି। ଯେତେବେଳେ ତାୱାରେ ଆପଣ ପୁରା ରୁଟିଟାକୁ ଫୁଲେଇବେନି, ଅଳ୍ପ ଫୁଲିଲା ଭିତରେ ଆପଣ ସେଇଟାକୁ ଇଏକୁ ଜାଲିକୁ କାଢ଼ି ଆଣିବେ, ତାକି ରୁଟିଟା ଯେତେବେଳେ ଗ୍ୟାସ୍ରେ ଆପଣ ଫୁଲେଇବେ ଭଲସେ ଫୁଲିବ। ତ ଫ୍ରେଣ୍ଡସ୍, ମୋର ସବୁ ଜିନିଷ ରେଡ଼ି ହୋଇଗଲାଣି, ମୁଁ ଯାଉଛି ତାଙ୍କ ଟିଫିନ୍କୁ ଏବେ ପ୍ୟାକ୍ କରିଦେବି। ସକାଳୁ ଉଠିଲେ ମୋର ଫାର୍ଷ୍ଟ ଏମିତି ହିଁ କାମ ଚାଲେ, ମୁଁ ସେଥିପାଇଁ କେବେ ଭିଡ଼ିଓ କରିପାରୁନି, କାରଣ ଭିଡ଼ିଓ କଲାବେଳକୁ ବି ସୁଟିଂ କରି କରି ରୋଷେଇ କରିବା ବହୁତ କଷ୍ଟ ହୁଏ ରାଇଟ୍, ସାଙ୍ଗେ ସାଙ୍ଗେ, କାରଣ ତାଙ୍କ ଅଫିସ୍ ଟାଇମ୍ ବି ହୋଇଯାଏ ସେଇଥିପାଇଁ। ବଟ୍ ମୁଁ ଏବେ ଟ୍ରାଏ କରୁଛି ଏମିତି ବ୍ଲଗ୍ ଆପଣମାନଙ୍କୁ ଦେଖାଇବା ପାଇଁ, ତାକି ଆପଣମାନେ ବହୁତ ଖୁସି ହେଉଛନ୍ତି ରାଇଟ୍, ତ ସେଥିପାଇଁ। ଫ୍ରେଣ୍ଡସ୍, ମୋର ସବୁ କାମ ସରିଗଲା, ଆପଣମାନେ ଦେଖିଥିବେ। ଆଉ ବୁଟ ଡାଲି ତରକାରୀ, ଯେଉଁ କଖାରୁ ବୁଟ ଡାଲି ତରକାରୀ ଆପଣମାନଙ୍କୁ କେମିତି ଲାଗିଲା ସେଇଟା ବି ମୋତେ କମେଣ୍ଟ କରିକି ଜଣାଇବେ। ତ ଫ୍ରେଣ୍ଡସ୍, ମୁଁ ଯାଉଛି ଫଟାଫଟ ଖାଇଦେବି, ଖାଇକି ମୋତେ ଟିକିଏ ଆକ୍ଚୁଆଲି ଆମ ଯେଉଁଠି ରହୁଛୁ ଆଉ କମ୍ୟୁନିଟିରେ, ତା ସାମ୍ନାରେ ଗୋଟେ ଆପାର୍ଟମେଣ୍ଟ ଅଛି, ତ ସେଇଠି ଟିକିଏ ଘର ଦେଖିବାର ଅଛି ମୋତେ, କାରଣ ସେ ଅଫିସ୍ରୁ ଆସୁ ଆସୁ ଲେଟ୍ ହେଉଛି, ତ ସେଥିପାଇଁ ସନ୍ଧ୍ୟାରେ ଯଦି ଯିବି କହୁଛି ସବୁ ଲିଜିଙ୍ଗ ଅଫିସ୍ ବନ୍ଦ ହୋଇଯାଉଛି, ଆଉ ଏଇ ଘରର ଲିଜ୍ ଆମର ସରିଯାଉଛି ଅକ୍ଟୋବରରେ, ତ ସେଥିପାଇଁ ଘର ଛାଡ଼ିବୁ ଭାବିଛୁ, ଯଦି ଭଲ ଘର ମିଳିଲା ଛାଡ଼ିବୁ, ନହେଲେ ଏଇଠି ହିଁ ରହିବୁ। ତ ଯାଏ ସେଇଟା ଦେଖିକି ଆସିବା, ସେ ଘରଟା ଦେଖିଥିଲି ଟିକିଏ ଭଲ ଲାଗୁଥିଲା ତ ସାଇଡ଼୍ରେ, ତ ଯାଇକି ଦେଖିକି ଆସିବାର ଅଛି। ମୁଁ ଆସିକି ପୁଣି କେମିତି କ'ଣ କଲି ମୁଁ ଆପଣମାନଙ୍କ ସହିତ ପୁଣି କଥା ହେଉଛି, ଠିକ୍ ଅଛି। ମୁଁ ସେଠି ଗଲାବେଳେ ଯଦି ଘର ମୋତେ ଭଲ ଲାଗିଲା ମୁଁ ଆପଣମାନଙ୍କୁ ବି ଦେଖାଇବି, ଠିକ୍ ଅଛି। ଜିଜୁ ଯାଉଛନ୍ତି ଅଫିସ୍କୁ, ଆଉ ଆମେ ଜଣେ ଯାଉଛୁ, ଏବେ ଟିକେ ଦେଖିବୁ ଅଫିସ୍ ଗଲାବେଳେ ବି ଷ୍ଟାଇଲ୍ ଛାଡ଼ିବୁନି ପିଲାର, ଦେଖୁନ ରଙ୍ଗ ପ୍ରବଳ, ବହୁତ ଖରା, ଏଇଟା ୟୁଭି ରେଜ୍ ବହୁତ ସନ, ତେଣୁ ୟୁଭି ରେଜ୍ ବାଲା ଗ୍ଲାସ୍ ପକ୍କା ଦରକାର ହେଲା। ତ ସବୁ ଏବେ ମୁଁ ଯାଉଛି, ମୁଁ ନ ପିନ୍ଧିଲେ ହଉଛି, ତାଙ୍କୁ ଦରକାର ସେଟ୍ ସେ, ତମେ ପିନ୍ଧୁର, ତମର ଅଛି, ମୁଁ କ'ଣ କରିବି, ସବୁ ସେଟ୍ ସେ ୟୁଭି ରେଜ୍ ପାଇଁ ପ୍ରୋଟେକ୍ସନ୍ ଦେଇଥାନ୍ତି ହେଲା।
ଏଇଟା ନିହାତି ଦରକାର। ତ ଫ୍ରେଣ୍ଡସ୍ ମୁଁ ଯାଉଛି ଘର ଦେଖିବା ପାଇଁ ଏବେ, ମୁଁ ଯାଇକି ସେଇଠି ଆପଣଙ୍କ ସହିତ ଯଦି ହବ ମୁଁ ଦେଖେଇବି ଆପଣଙ୍କୁ ବି ଘର। ତ ଫ୍ରେଣ୍ଡସ୍ ମୁଁ ଏବେ ଆସିଲି ଯାଇକି ସେଇ ଘର ଦେଖିକି, ତା ଲିଜିଂ କାମ ସାରିକି ସବୁ ଆସିଲୁ, ସାଇନ୍ ଫାଇନ୍ ମାରିକି ଆସିଛୁ, ସେଇଠି ହିଁ ରହିବୁ ଫାଇନାଲ୍ କରିଛୁ। ତ ବହୁତ ସୁନ୍ଦର ହେଇଛି ଘର, ମୁଁ ସେ ଘର ସିଫ୍ଟ ହେଇସାରିଲା ପରେ ଆପଣମାନଙ୍କୁ ସେ ଘର ଦେଖେଇବି, ଠିକ୍ ଅଛି। ବହୁତ ବଢ଼ିଆ ହେଇଛି ଆପାର୍ଟମେଣ୍ଟ, ତ ବହୁତ ବଢ଼ିଆ ଲାଗିଲା। ମୁଁ ଯେଉଁ ରୁମ୍ ନେଇଛି ଭାଗ୍ୟକୁ, ମୋତେ ସବୁଠୁ ବହୁତ ଇଚ୍ଛା ଥାଏ କି ପୁଲ୍ ସାଇଡ଼୍ ଫେସ୍ କରିକି ରହିବା ପାଇଁ, ଆଉ ମୋତେ ସେ ଘରଟା ପୁଲ୍ ସାଇଡ଼୍ ଫେସ୍ରେ ହିଁ ମିଳିଗଲା। ମସ୍ତ ହେଇଛି ଘରଟା, ମୁଁ ଯାଇକି ସେଠି ରହିଲାଠୁ ମୁଁ ଆପଣମାନଙ୍କୁ ସେ ଘର ଦେଖେଇବି। ତ ଫ୍ରେଣ୍ଡସ୍ ଠିକ୍ ଅଛି, ମୁଁ ଯାଏ ଟିକେ ଚେଞ୍ଜ ଚାଞ୍ଜ କରିବି, ଡ୍ରେସ୍ ଫ୍ରେଶ୍ ହେଇକି ଆସିବି। ଫ୍ରେଶ୍ ହେଇକି ଆସିଲେ ବାସନ ଫାସନ ପଡ଼ିଛି ସବୁ, ତାକୁ ଧୁଆଧୋଇ କରିବି। ଆଜି ସକାଳୁ ମୁଁ ଏଇ ଯାଏଁ ଗାଧେଇନି, ମୋର ଏତେ କାମ, ସବୁ କାମ ସାରିକି ଗାଧେଇବି, ତା'ପରେ ପୂଜା ସେ ଠାକୁରଙ୍କୁ କରିଦେଇଛନ୍ତି, ଜଷ୍ଟ ମୁଁ ମୁଣ୍ଡିଆ ମାରିବି। ଖରାବେଳ ବି ବହୁତ ହେଇଗଲାଣି, ମୁଁ ଟିକେ ଫ୍ରେଶ୍ ହେଇକି ଆସୁଛି, ମୁଁ ପୁଣି କଥା ହେଉଛି। ତ ଫ୍ରେଣ୍ଡସ୍ ରୋଷେଇ ସରିଲା ପରେ ସମସ୍ତଙ୍କ କିଚେନ୍ ତ ଏମିତି ମେସ୍ ହେଇକି ପଡ଼ିଥାଏ, ତ ସମସ୍ତଙ୍କର ସେଇ ଗୋଟିଏ ଅବସ୍ଥା ହେଉଥିବ ଯେମିତି ମୋର ହୁଏ। ବହୁତ ମୋତେ ଚିଡ଼ା ଲାଗିଯାଏ, ପୁରା ବହୁତ ଅପରିଷ୍କାର ହେଇକି ପଡ଼ିଥାଏ। ମୁଁ ସବୁଦିନ ସବୁବେଳେ ସଫା କରେ ସେ ଅଫିସ୍ ଗଲା ପରେ, ତା'ପରେ ବାସନ ଫାସନ ଧୋଇଦିଏ, ତା'ପରେ ଯାଇକି ମୁଁ ଯଦି ଗାଧୋଇ ନଥାଏ ଗାଧାଏ। ତ ଏବେ ଦେଖନ୍ତୁ ବାସନ ଫାସନ ବି ଏତେ ପଡ଼ିଛି, ତାକୁ ସବୁ ସଫା କରିନେଉଛି, ତା'ପରେ ଯିବି ଗାଧୋଇକି ଆସିବି। ଫ୍ରେଣ୍ଡସ୍ ଏବେ ଯାଇକି ମୋ କାମ ସରିଲା, ମୁଁ ଗାଧେଇଲି, ଫ୍ରେଶ୍ ହେଇକି ଆସିଲି, ତା'ପରେ ଏବେ ଯାଉଛି ଖାଇବି, ଭୋକ ପ୍ରବଳ ଜୋରସେ ହେଲାଣି। ଆପଣମାନେ ସବୁ କିଏ କିଏ ଖାଇଲା ବେଳେ ଖାଇବା ସହିତ କଞ୍ଚା ଲଙ୍କା ଖାଆନ୍ତି ମୋତେ କହିବେ, ତ ମୁଁ ତ ପ୍ରବଳ ଖାଏ କଞ୍ଚା ଲଙ୍କା, 3-4 କଞ୍ଚା ଲଙ୍କା ଖାଇବି ଏକାଥରେ। ମ୍ୟାରେଜ୍ ପରେ ଟିକିଏ କମିଯାଇଛି, କାରଣ ମୋ ଶାଶୁ ବହୁତ ରାଗନ୍ତି ଏତେ ଲଙ୍କା ଖାଇଲା ବେଳକୁ। ଯେଉଁ କ'ଣ କହୁଥିଲି କି ଆଜି କିନ୍ତୁ କଞ୍ଚା ଲଙ୍କା ନାହିଁ ବୋଲି କଞ୍ଚା ଲଙ୍କା ଖାଉନି। ତ ଫ୍ରେଣ୍ଡସ୍ ମୁଁ ଏବେ ଖାଇସାରିଲିଣି, ଖାଇସାରିଲା ପରେ ନା ମୋତେ ବେଳେବେଳେ ଇଚ୍ଛା ହୁଏ ଟିକିଏ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ଖାଇବା ପାଇଁ। ତ ମୋର ଜଣେ ସାଙ୍ଗ ଅଛନ୍ତି, ସିଏ ମୋତେ କହିଥିଲେ କି ଆଇସ୍କ୍ରିମ୍ ଏମିତି କୋନ୍, ତାଙ୍କ ଘରକୁ ଯାଇଥିଲି ତ ସେ ଦେଇଥିଲେ ଆଇସ୍କ୍ରିମ୍, ତ ଏମିତି କୋନ୍ ବାଲା ଆଇସ୍କ୍ରିମ୍ ଦେଇଥିଲେ, ଏମିତି କୋନ୍ ବାଲା ଆଇସ୍କ୍ରିମ୍ ମୁଁ ଏଇଥରକୁ ଆଣିଥିଲି ୱାଲମାର୍ଟରୁ। ଯେତେବେଳେ ଇଚ୍ଛା ହେଲେ ଆଇସ୍କ୍ରିମ୍କୁ ଏ କୋନ୍ ଭିତରେ ପକାଏ, ଖାଏ, ଖାଇ ଖାଇ ଖାଇକି ଟିଭି ଦେଖେ। ଆଉ ଏକଲା କେତେ କେମିତି କରିବି, ବହୁତ ଟାଇମ୍ ମାନେ ସେ ଅଫିସ୍ ପଳାନ୍ତି, ମୁଁ ଏକଲା ଏକଲା, ମୋତେ ବହୁତ ବୋର୍ ଲାଗେ ସତରେ। ଯାହା ହଉ ଏଇ ମାନେ ଟିକେ ଏମିତି ଆପଣମାନଙ୍କ ସହିତ କଥା ହେଇ ମୋ ଟାଇମ୍ ପାସ୍ ହେଉଛି ଟିକେ ଟିକେ। ଆପଣମାନେ କେବେ ପାନ୍ ବୋଲା ଆଇସ୍କ୍ରିମ୍ ତ ମାନେ ଏମିତି ବାର୍ବିକ୍ୟୁ ଫାର୍ବିକ୍ୟୁ ଗଲେ ଖାଇଥିବେ, କିନ୍ତୁ ଘରେ ଆଣିକି ରଖିଛନ୍ତି କି ନାହିଁ ଆମେ ଜାଣିନି, ଇଣ୍ଡିଆରେ ଏମିତି ମିଳୁଛି କି ନାହିଁ, ମାନେ ଏମିତି ଆସୁଛି କି ନାହିଁ। ବାକି ପାନ୍ ବୋଲା ଆଇସ୍କ୍ରିମ୍ ଯଦି ମିଳୁଥିବ ନା ଆଣିକି ଖାଇବେ, ମସ୍ତ ଲାଗେ। ପାନ୍ ବୋଲା ଆଇସ୍କ୍ରିମ୍ ସହିତ ମୁଁ କ'ଣ କରେ, ଟିକେ ଚକୋଲେଟ୍ ବୋଲା ଆଇସ୍କ୍ରିମ୍କୁ ସେ କୋନ୍ ଭିତରେ ପକାଇ ଦିଏ, ବସିକି ଖାଏ। ଯେତେବେଳେ ନୂଆ ଆସିଲି ତ ଶୀତ ଦିନ ସବୁବେଳେ ଆଇସ୍କ୍ରିମ୍ ହିଁ ବସିକି ଖାଉଥିଲି, ସେଥିପାଇଁ ଆହୁରି ଫୁଲିଗଲି ମୁଁ।
ଫ୍ରେଣ୍ଡସ୍, ମୋତେ ସନ୍ଧ୍ୟାରେ ଉଠିଲେ ମୁଁ ଆପଣମାନଙ୍କ ସହିତ କଥା ହେବି। ଆଜି ମୋତେ ଟିକିଏ ପରିବା ଆଣିବାକୁ ଯିବାର ଅଛି, ଯଦି ଗଲି ମୁଁ ଆପଣମାନଙ୍କ ସହିତ ସେଇ ଟାଇମ୍ରେ କଥା ହେବି। ମୁଁ ଟିକିଏ ଯାଉଛି କପିଲ ଶର୍ମା ଶୋ ଦେଖିବି, ତା'ପରେ ଟିକିଏ ରେଷ୍ଟ କରିବି, ତା'ପରେ ମୁଁ ପୁଣି ଆପଣମାନଙ୍କ ସହିତ ସନ୍ଧ୍ୟାରେ କଥା ହେବି, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏଇଟା ଦେଖିପାରୁଥିବେ, ଏଇଟା ହେଉଛି ଇଣ୍ଡିଆ ମାର୍କେଟ। ଏଇଟା ଏଇଥିରେ ଏଇ ଇଣ୍ଡିଆ ମାର୍କେଟରେ ଭେଜ୍ ନନ୍ଭେଜ୍ ଦୁଇଟା ମିଳେ। ତ ଏଇଠି ଆପଣ ଦେଖିପାରୁଥିବେ ହ୍ୱାଇଟ୍ ଓନିଅନ୍ ମିଳୁଛି, ହ୍ୱାଇଟ୍ ଓନିଅନ୍ ଅଛି 0.99 cents, ମାନେ 450 grams ଆପଣଙ୍କର ଆସିଯିବ 70 rupees ପାଖାପାଖି ଆସିଯିବ। ଆଉ ଏଇଟା ଟମାଟୋ ଅଛି 0.89 ପର୍ ଏଲ୍ ବି। ତ ଏମିତି ହିଁ ଆପଣ ସେହି ହିସାବରେ ରେଟ୍ ଦେଖିକି ଏଲ୍ ବି ହିସାବରେ ଆପଣ ଇଣ୍ଡିଆ ପ୍ରାଇସ୍କୁ କନ୍ଭର୍ଟ କରିପାରିବେ, କେତେ ଟଙ୍କା କ'ଣ ଅଛି କ'ଣ ନାହିଁ। ଯେମିତିକି ଫ୍ରେଣ୍ଡସ୍, ଗୋଟେ ଏଲ୍ ବି ହେଉଛି ଆମର 450 grams, ଆଉ ଗୋଟେ ଡଲାର୍ ହେଉଛି ଆପଣଙ୍କର 70 rupees ଏବେ ଚାଲିଛି। ତ ସେଇ ହିସାବରେ ଆପଣ କାଉଣ୍ଟ କରିନେବେ ଆଉ କେତେ ଟଙ୍କା କ'ଣ ନାହିଁ, କାରଣ ମୁଁ ଏମିତି ଆପଣଙ୍କୁ ଯଦି କାଉଣ୍ଟ କରିବାରେ ଲାଗିଯିବି, ମୁଁ ଦିନେ ଆପଣମାନଙ୍କୁ ବତେଇବି ଆଉ ଗୋଟେ ଭିଡ଼ିଓରେ, ଠିକ୍ ଅଛି, କେଉଁଟା କେତେ ପ୍ରାଇସ୍ କ'ଣ ନାହିଁ ସବୁ ଜିନିଷର ରେଟ୍ ବତେଇବି ମୁଁ ଆପଣମାନଙ୍କୁ। ତ ଯଦି ଆପଣ ଫାର୍ମର୍ସ ମାର୍କେଟ ଯାଉଛନ୍ତି, ଆପଣମାନଙ୍କୁ ସବୁ ମିଳିଯିବ, ନହେଲେ ଏଇଠୁ ବି ଆପଣମାନଙ୍କୁ ସବୁ ଜିନିଷ ମିଳିଯାଉଛି। ଦେଖନ୍ତୁ, ତ ଫ୍ରେଣ୍ଡସ୍, ଆପଣ ଆଉ ଗୋଟେ ଜିନିଷ ଦେଖିଲେ ସରପ୍ରାଇଜ୍ ହେଇଯିବେ। ଦେଖନ୍ତୁ, ଏଠି ପଣସ ବି ମିଳୁଛି, କିନ୍ତୁ ଏତେ ବଡ଼ ପଣସ କିଏ ନେବ ମୋର ଜଣେ ଖାଇବା ପାଇଁ? ଆଙ୍କୁ ବହୁତ ମାନେ ଆଙ୍କର ଗୋଟେ ଫେଭରାଇଟ୍ ପଣସ, ଆଉ ମୋ ବୋଉର ଫେଭରାଇଟ୍ ପଣସ, ଦୁଇ ଜଣ ଯଦି ଶାଶୁ ଆଉ ଜ୍ୱଇଁ ମିଳିଯିବେ, ଦୁଇ ଜଣ ଯାକ ପଣସ ଖାଇବା ପାଇଁ ପୁରା ରେଡ଼ି ହେଇଯାଇଥାନ୍ତି। ତ ବାକି ଦେଖନ୍ତୁ, ଏଇଠି ସବୁ ଜିନିଷ ମିଳିଯାଏ ପ୍ରାୟ। ଆମେ ଯଦି ଫାର୍ମର୍ସ ମାର୍କେଟ କେବେ ନ ଯାଇଥାଉ, ପ୍ରାୟ ତ ଯାଇପାରେନି ଫାର୍ମର୍ସ ମାର୍କେଟ, କିନ୍ତୁ ଏଇ ଇଣ୍ଡିଆ ବଜାରରେ ହିଁ ମିଳିଯାଏ ସବୁ ଜିନିଷ ଆମମାନଙ୍କୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି, ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଆଜିର ଟୋଟାଲ୍ ଦିନର ଭିଡ଼ିଓଟା ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ କମେଣ୍ଟ କରିକି ପକ୍କା ଜଣାଇବେ। ଯଦି ଆପଣମାନେ ମୋ ଚ୍ୟାନେଲ୍ରେ ନୂଆ, ତ ପ୍ଲିଜ୍ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ବଟନ୍ ଅଛି, ତାକୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବେନି। ତାକୁ ପ୍ରେସ୍ କଲେ ଆପଣମାନଙ୍କୁ ନୋଟିଫିକେସନ୍ ମିଳିଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର୍ କରିବାକୁ ମଧ୍ୟ ଭୁଲିବେନି, ଆପଣ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର୍ କରିଦେବେ। ତ ଦେଖା ହେବ ଗୋଟେ ବହୁତ ଦମଦାର ଭିଡ଼ିଓ ସହିତ। ରହିଲି, ଜୟ ଜଗନ୍ନାଥ, ନମସ୍କାର।